ଜୟ ମା ଶାରଳା ସାଙ୍ଗମାନେ, କାଲି ତ ଥିଲା ଦୁତିବାହନ, ତ ଆଜି ଆମ ଘରେ ଘାଣ୍ଟିଆ ନ ହୋଇ କେମିତି ରହିବ? ସେଥିପାଇଁ ବୋଉ ସକାଳୁ ସକାଳୁ କାଲି ପୂଜା ହୋଇଥିବା ପରିବା ନେଇ ପ୍ରେସରରେ ସିଝେଇ ଗ୍ୟାସ୍ ଲଗାଇ କଢ଼ା ବସାଇ ଆରମ୍ଭ କରିଦେଲା ଘାଣ୍ଟିଆ ପ୍ରସ୍ତୁତି। କଢ଼ା ଗରମ ହେବା ମାତ୍ରେ ଅଦା ଛେଚା ହୋଇଥିବା ଓଉକୁ ଆଗେ ଭାଜିକି କାଢ଼ିଦେଲା। ତାପରେ କଢ଼ାରେ ସୋରିଷ ତେଲ ପକାଇ ତାକୁ ଗରମ କରିବା ପାଇଁ ଛାଡ଼ିଦେଲା। ତେଲ ଗରମ ହେବା ମାତ୍ରେ ଶୁଖିଲା ଲଙ୍କା ପକାଇ ଖାଲି ତ ଚଡ଼ କଲା ଆଉ। ତାପରେ ଅଦା ରସୁଣ ଛେଚା ପକାଇ ତାକୁ ଗୋଳେଇବାରେ ଲାଗିଲା। ସେ ଟିକେ ହେଇଛି କି ନାହିଁ, ତାପରେ ତାର ବାହାର କଲା ପେଡ଼ି ପୋଟଳା। ମସଲା ଡବାରେ ଯେଉଁ ଏତିକି ପ୍ରକାର ମସଲା ସବୁ ପକାଇ ତାକୁ ତ କଷିବାରେ ଲାଗିଲା ଆଉ। ମସଲା ଟିକେ ହୋଇଗଲା ପରେ ପ୍ରେସରରେ ସିଝା ହୋଇଥିବା ପନିପରିବାକୁ ଆଣି ଢାଳିଦେଲା। ଢାଳିକି ଗୋଳେଇଲା। ଗୋଳୁ ଗୋଳୁ ଦେଖିଲା ଆଉ କିଛି ପରିବା ପ୍ରେସରରେ ରହିଯାଇଛି। ତାକୁ ପୁଣି ଆଣି ଢାଳିଲା ସେ କଢ଼ାରେ। କଢ଼ିକି ପୁରା ସମ୍ପୂର୍ଣ୍ଣ ଗୋଳେଇବାରେ ଲାଗିଲା। ଗୋଳାଇ ସାରିଲା ପରେ ଆଉ କିଛି ମସଲା ପକାଇ ତାକୁ ଟିକେ ହାଲକା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେଲା। ଅନ୍ୟପଟେ ପ୍ରେସରରେ ଭଜା ହୋଇଥିବା ଓଉକୁ ଗୋଟେ ସିଟି ମାରିବା ପାଇଁ ଗ୍ୟାସ୍ ଉପରେ ବସାଇ ଦେଲା। ଦେଖନ୍ତୁ ଆମ ପ୍ରେସର ରେଡ଼ି। ତା ଭିତରେ ନଡ଼ିଆ କୁରା ଆଣି ଆମ ଘାଣ୍ଟିଆ ଉପରେ ପକାଇଦେଲା। ଦେଖନ୍ତୁ ଘାଣ୍ଟିଆଟି କେତେ ସୁନ୍ଦର ଲାଗୁଛି। ୟା ଭିତରେ ଆମର ଓଉ ମଧ୍ୟ ସିଝି ଯାଇଛି। ବୋଉ ତାର ପ୍ରେସରରୁ ଓଉ କାଢ଼ି ସେ ଓଉକୁ ଆଣି ଘାଣ୍ଟିଆ ଉପରେ ପକାଇ ତାକୁ ଭଲ ଭାବରେ ଗୋଳେଇବାକୁ ଲାଗିଲା। ଘାଣ୍ଟିଆଟାକୁ ଯେତେ ଗୋଳେଇବେ ବନ୍ଧୁ ସେତେ ହିଁ ଟେଷ୍ଟ ବାହାରିବ। ତ ସେଥିପାଇଁ ବୋଉ ବାରମ୍ବାର ତାକୁ ଗୋଳଉଥାଏ। ଗୋଳେଇ ସାରିଲା ପରେ ତା ଦେହରେ ଲୁଣ ଆଉ ଗରମ ମସଲା ଟିକେ ପକାଇଲା। ପୁଣି ତାକୁ ଗୋଳେଇଲା। ସେ ଘାଣ୍ଟିଆ ବି କହୁଛି ମୋତେ କେତେ ଗୋଳଉଛ ଲୋ ମାଉସୀ। ତାପରେ ଘାଣ୍ଟିଆ ଆମର 80% କମ୍ପ୍ଲିଟ୍। ତାପରେ ମୁଁ ବୋଉ କହିଲି, ବୋଉ ଚିନି ଟିକେ ପକାଉନି, ମିଠା ମିଠା ଟିକେ ଲାଗିବ। ସେଠୁ ଚିନି ସ୍ୱାଦ ଅନୁଯାୟୀ ପକାଇ ତାକୁ ଫାଇନାଲି ଗୋଳାଇ ରେଡ଼ି କରିଦେଲା। ତାପରେ ଚାଲିଲା ତାର ବାଡ଼ିକୁ। ଜାଗା ଟିକେ ସଫା କରି ପତ୍ର ଆଣି ଘାଣ୍ଟିଆ ଦେଇ ଆମ ପୂର୍ବପୁରୁଷଙ୍କୁ ବାଢ଼ିଦେଲା। ତାପରେ ସେଠି ଜୁହାର ହେଇ ଆସିଲା ଘରକୁ। ଆଉ ଆମକୁ ବାଢ଼ିଦେଲା ଭାତ, ଡାଲି, ଭଜା, ଶାଗ ଆଉ ତିଆରି ହୋଇଥିବା ଘାଣ୍ଟିଆ। ଘାଣ୍ଟିଆଟି ସତରେ ବହୁତ ଟେଷ୍ଟ ହୋଇଥିଲା।